ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି, ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଗରୁଡ଼ ପୁରାଣ କହିଥାଏ କି ଯେବେ ଆତ୍ମା ଶରୀର ଛାଡ଼ିଥାଏ, ତ ତାକୁ ଦୁଇ ଯମଦୂତ ନେବା ପାଇଁ ଆସିଥାନ୍ତି। ଯେପରି ଆମର କର୍ମ ହୋଇଥାଏ, ସେପରି ଭାବେ ଆମକୁ ନେଇଯାଆନ୍ତି। ଶରୀରରେ ଆତ୍ମାର ବାସ ପ୍ରତ୍ୟେକ ଧର୍ମ ସ୍ୱୀକାର କରିଥାଏ। ଯଦି ମରିବା ବ୍ୟକ୍ତି ଭଲ ଲୋକ ଅଟେ, ତ ତାର ମୃତ୍ୟୁ ସମୟରେ, ତାର ପ୍ରାଣ ବାହାରିବା ସମୟରେ ତାକୁ କୌଣସି ବି ପୀଡ଼ା ହୋଇନଥାଏ। କିନ୍ତୁ ମରିବା ବ୍ୟକ୍ତି ଯଦି ଦୁରାଚାର୍ଯ୍ୟ କିମ୍ବା ପାପୀ ହୋଇଥାଏ, ତ ପ୍ରାଣ ବାହାରିବା ସମୟରେ ତାକୁ ଅଧିକ ପୀଡ଼ା ସହ୍ୟ କରିବାକୁ ପଡ଼ିଥାଏ। ଗରୁଡ଼ ପୁରାଣ ଅନୁସାରେ ଆତ୍ମାକୁ ଯମଦୂତ କେବଳ 24 ଘଣ୍ଟା ଭିତରେ ନେଇଯାଆନ୍ତି। ଏହି 24 ଘଣ୍ଟାରେ ତାକୁ ପୁରା ଜନ୍ମର ଘଟଣାରେ ନେଇଯାଆନ୍ତି। ତାକୁ ଦେଖାନ୍ତି କି ସେ କେତେ ପାପ କରିଛି ଆଉ କେତେ ପୁଣ୍ୟ କରିଛି। ଏହାପରେ ଆତ୍ମାକୁ ସେହି ଘରେ ହିଁ ଛାଡ଼ି ଦିଆଯାଏ, ଯେଉଁଠି ସେ ଶରୀରକୁ ତ୍ୟାଗ କରିଥିଲା। ତାପରେ 13 ଦିନ ପର୍ଯ୍ୟନ୍ତ ଆତ୍ମା ସେହି ସ୍ଥାନରେ ରହିଥାଏ, ଯେଉଁଠି ସେ ଶରୀରକୁ ତ୍ୟାଗ କରିଥିଲା। 13 ଦିନ ପରେ ଆରମ୍ଭ ହୋଇଥାଏ ତାର ଯମଲୋକର ଯାତ୍ରା। ଯଦି ଦେହ ତ୍ୟାଗ କରିବା ପରେ ତାକୁ ମୁକ୍ତି ନ ମିଳେ, ତ ଲୋକ ଆଉ ପରଲୋକରେ ତାର ଆତ୍ମା ଭଟକିଥାଏ। କୌଣସି ନା କୌଣସି ରୂପରେ ଲୋକଙ୍କୁ ନିଜର ହେବାର ଅନୁଭବ କରେଇଥାଏ। ଧର୍ମଗ୍ରନ୍ଥ କହିଥାଏ କି ଏହି ଆତ୍ମା ଜୀବିତ ଲୋକଙ୍କଠୁ ଦୂରତା ବନେଇ ରଖିଥାଏ। କିନ୍ତୁ ଜୀବିତ ଲୋକଙ୍କ କିଛି ଅଭ୍ୟାସ ଥାଏ, ଯାହାକି ଏହି ଆତ୍ମାଙ୍କୁ ଆକର୍ଷିତ କରିଥାଏ। ଆଜି ଆମେ ଜାଣିବା କେଉଁ ସବୁ ଅଭ୍ୟାସ ଅଟେ ଏହି ଆତ୍ମାଙ୍କୁ ନିଜ ଆଡ଼େ ଆକର୍ଷିତ କରିଥାଏ। ପ୍ରଥମ ହେଲା ମହିଳାମାନେ ଚୁଟି ଖୋଲା ରଖିବା। ବଡ଼ମାନେ କୁହନ୍ତି ସୂର୍ଯ୍ୟାସ୍ତ ପରେ ଚୁଟି ଖୋଲା ରଖିବାର ନାହିଁ। ବିଶେଷ ରୂପେ ଅମାବାସ୍ୟା ଆଉ ପୂର୍ଣ୍ଣିମା ଦିନ ଭୁଲରେ ବି ଚୁଟି ଖୋଲିବାର ନାହିଁ। ମହିଳାଙ୍କ ଦ୍ୱାରା କରାଯାଇଥିବା ଏପରି କାମ ନକାରାତ୍ମକ ଶକ୍ତିକୁ ନିଜ ଆଡ଼େ ଆକର୍ଷିତ କରିଥାଏ। ଦ୍ୱିତୀୟ, ପରଫ୍ୟୁମ୍ ବା ଅତର। ପରଫ୍ୟୁମ୍ ବା ଅତର ସୁଗନ୍ଧିତ ବସ୍ତୁ ରାତିରେ ବ୍ୟବହାର କରିବାର ନାହିଁ। ଏମାନଙ୍କ ଆଡ଼େ ଆତ୍ମାଙ୍କ ବିଶେଷ ଆକର୍ଷିତ ହୋଇଥାଏ। ତନ୍ତ୍ରମନ୍ତ୍ର କିମ୍ବା ଆତ୍ମାଙ୍କୁ ଡାକିବା ପାଇଁ ତେଜ ଗନ୍ଧର ବସ୍ତୁ ବ୍ୟବହାର କରାଯାଏ। ସେଥିପାଇଁ କେବେ ବି ଜୀବିତ ବ୍ୟକ୍ତି ରାତିରେ ଏହି ଜିନିଷର ପ୍ରୟୋଗ କରିବାର ନାହିଁ। ତୃତୀୟ, ମୃତ ଶରୀର ଜଳାଇବା ପରେ ଶ୍ମଶାନରେ କେବେ ବି ପଛକୁ ଓଲଟି ଦେଖିବାର ନାହିଁ। କାରଣ ମୃତ ବ୍ୟକ୍ତିକୁ ଏହା ଜଣା ପଡ଼ିଯିବ କି ସାଂସାରିକ ଲୋକ ତାଙ୍କୁ ଭୁଲି ଯାଇଛନ୍ତି। ତାଙ୍କୁ ଏହି ଲୋକରୁ ନିଜ ସମ୍ପର୍କ ଛାଡ଼ିଦେବା ଦରକାର ଆଉ ନିଜ ପିତୃଙ୍କ ପାଖକୁ ପଳେଇ ଯିବା ଦରକାର। ଚତୁର୍ଥ, ଭଟକୁଥିବା ଆତ୍ମା ଶରୀର ପ୍ରାପ୍ତ କରିବା ପାଇଁ ପ୍ରୟାସ କରିଥାଏ। ସେଥିପାଇଁ ଗର୍ଭବତୀ ମହିଳାଙ୍କୁ କେବେ ବି ରାତିରେ ବାହାରକୁ ବାହାରିବାର ନାହିଁ, କାରଣ ଏପରି କରିବା ସେହି ଆତ୍ମାଙ୍କୁ ଏମାନଙ୍କ ଆଡ଼େ ଆକର୍ଷିତ କରିଥାଏ। ପଞ୍ଚମ, ରୋଗାଗ୍ରସ୍ତ ଶରୀରକୁ ଆତ୍ମା ଶୀଘ୍ର ହିଁ ଆକର୍ଷିତ ହୋଇଯାଆନ୍ତି। ବେମାର ହେଲେ ଯେଉଁ ବ୍ୟକ୍ତିର ଆତ୍ମବଳ ମଜବୁତ ରହିନଥାଏ, ସେମାନଙ୍କ ଆଡ଼େ ଆତ୍ମା ଶୀଘ୍ର ଆକର୍ଷିତ ହୋଇଯାଆନ୍ତି। ଷଷ୍ଠ, ଶାରୀରିକ ସଫାସୁତୁରା ନ ରଖିବା ଲୋକଙ୍କୁ ମଧ୍ୟ ଏହି ଆତ୍ମା ଆକର୍ଷିତ ହୋଇଥାନ୍ତି। ସପ୍ତମ, ଯେଉଁ ସ୍ଥାନରେ ତାଜା ପବନ, ସୂର୍ଯ୍ୟକିରଣ, ଦୀପ କିମ୍ବା କୌଣସି ଭଗବାନଙ୍କ ପୂଜା ହୋଇନଥାଏ, ତ ସେହି ସ୍ଥାନରେ ମଧ୍ୟ ଏହି ସବୁ ଶକ୍ତିର ବାସ ହୋଇଥାଏ। ଏହା ସହିତ ହିଁ ମୃତ ବ୍ୟକ୍ତିର କୌଣସି ବି ଜିନିଷ ଗୋଟେ ସମୟ ପରେ ନିଜ ପାଖରେ ରଖିବାର ନାହିଁ, ନା ତାଙ୍କୁ ବାରମ୍ବାର ମନେ ପକାଇ କାନ୍ଦିବାର। ଆପଣଙ୍କ ଦ୍ୱାରା କରାଯାଇଥିବା ଏପରି କାର୍ଯ୍ୟ ସେହି ଆତ୍ମାଙ୍କୁ ଏହି ଲୋକରୁ ଯିବାକୁ ଦିଏ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।